ମୁଁ ଯାଉଛି ରହ। अरे माडटा बोधे राहुल एते जोरे बाज जाई ହଁ ଭାଇ ବାଜି ଯାଇଛି ବୋଧେ ହାତ ଛଟ ଛଟ କରୁଥିଲା ଆଉ ସେ ରାହୁଲଙ୍କୁ ଆମେ ଦେଖିଦବାନି ପରେ ଆମ ଭଉଣୀ ହାତ ମାରି ଦେଇଛି ଆମେ ଖାଲି ଆଇଲା ରାହୁଲ ଖେଳ କରିଦେଇଛି ନହେଲେ ହେଇ ଆରେ ଲିପି କୋଉଠି କଣ ହେଇଛି ତାର? ଆରେ କିଛି ହେଇନି ସବୁ ଠିକ ଠାକ ହେଇଯାଇଛି ଆମେ 3 ଜଣ ଆସି ପହଞ୍ଚି ଯାଇଥିଲୁ ସବୁ ଠିକ କିଏ ତା ସହିତ ଗଣ୍ଡଗୋଳ କରୁଥିଲା କଣ ହେଲା? କିଛି ହେଇନି ତୁ ବ୍ୟସ୍ତ ହନ୍ତୁ କିଛି ହେଇନି ହଁ ଯା ଲିପି ଆଉ ରାହୁଲ କାହାନ୍ତି? ସେଇଟା ପଡିଛି କଥା ଆମେ 2 ଜଣ ଏଠି ଆଉ ସିଏ ଗଲେ କୁଆଡେ ଭିତରେ ପାର୍କ ଭିତରେ ଯାହାକୁ ଘନିଷ୍ଠ ବନ୍ଧୁ କହୁନଥିଲୁ ସିଏ ଆଉ ତୋ ଭଉଣୀ ମିଶିକି କୃଷ୍ଣ ରାଧା କୁଞ୍ଜ ବନରେ କରୁଛନ୍ତି ନୀଳା ସାଙ୍ଗ ସବୁ ପଚାରୁଛି ସେ 2 ଜଣ କାହିଁ ଯିବନି? ଏ ରାଗ ଆମକୁ ଦେଖାନି ଯଦି ଦେଖେଇବାର ଅଛି ଭିତରକୁ ଯା ବିଶ୍ୱାସ ଚାଲ ଚାଲ ତୁ ରହ ସିଏ ଯାଉ ଏକା ତୁ କାହିଁ ଯିବୁ ଏ ଦେଖିବୁ ରେ ଟିକେ ଭଲ କି ଦେଖିବୁ ଦୂରେଇ ଦୂରେଇ ଭିତରେ ରିଲିଜ ହେଇଛି ଦିଲ ବାଲା ଦୁଲ୍ହନିଆ ले जाएंगे ହଁ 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 ମୁଁ ପପକର୍ନ ନେଇକି ଯାଉଛି ଆଉ ଟିକେ କୋଲ୍ଡ ଡ୍ରିଙ୍କ୍ସ ନବାନି କି? ହଁ ହଁ କୋଲ୍ଡ ଡ୍ରିଙ୍କ୍ସ ନିହାତି ତୁ କାନ୍ଦୁଛୁ କଣ ପାଇଁ? ତୁ କାନ୍ଦେନି ଆରେ ମୋ ହାତ କିଛି ହେଇନି ତୁ କାନ୍ଦେନି ବୁଝିଲୁ ତୁ କାନ୍ଦେନି ହେଲା ମୋ ହାତ କିଛି ହେଇନି ଶୁଣୁ ଏକଥା ତ ଭାଇ କି କହିବୁନି ତୁ ଘରକୁ ପଳା ନହେଲେ ଏଠି କିଏ ଦେଖିବ ପୁଣି ପ୍ରୋବ୍ଲେମ ହବ ତୁ ଘରକୁ ପଳା ଯା ଯା ଘରକୁ ସାଇଡୁଛୁ କଣ ତୁ ଜାଣିପାରୁନି ସମାଜରେ ଦେଖିଲେ କଣ ପ୍ରୋବ୍ଲେମ ହବ ନାଇଁ ଯିବେ ମୋ ପାଇଁ ସବୁ କରେଇଗଲା କଣ ତୋ ପାଇଁ ହେଇଛି ତୋ ପାଇଁ କିଛି ହେଇନି କଣ ମୁଁ ତୋ ପାଇଁ କେହି ନୁହଁ ଆରେ ତୁ ଜାଣିନୁ ସେଦିନ ରାକ୍ଷୀ ପୂର୍ଣ୍ଣିମା ଦିନ କଣ କହିଥିଲି ଯଦି ତୋ ବଡ ଭାଇ ବଳି ହେଲେ ମୁଁ ତ ସାନ ଭାଇ କାଳିଆ ଆଉ ତୁ ମୋ ଗେଲି ଭଉଣୀ ସୁଭଦ୍ରା ଆରେ ତତେ ଏତେ କଷ୍ଟରେ ଦେଖି ଶୋଇପାରିବି କେମିତି ଆରେ ତାକୁ ଏଥିପାଇଁ ମନା କରୁଛି କିଛି କହିବୁନୁ ସେ ହୁଣ୍ଡାଟା କିଛି ବୁଝିବନି ଆସି ଗଣ୍ଡଗୋଳ କରିବ ଆଉ ମୋର କିଛି ହେଇଯାଇଛି ଦେଖିଲେ ସେ ସହିପାରିବନି ସେଥିପାଇଁ ତତେ କହୁଛି ତୁ ପଳା ଏଠୁ ପଳା पाई हसुथिबी सिए देला लुह किए आसी भांगी देला मो बाली घर